ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁ ଥିବେ ଯେଉଁ ଓଡ୍ରାଫ୍ ଟିମ୍ ମାନେ ରହିଛନ୍ତି, ସେ ଟିମ୍ ହାତୀର ଠିକ୍ ପଛ ପଟୁ ହିଁ ତାକୁ ଧୀରେ ଧୀରେ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବେ କେତେ ରିସ୍କଫୁଲ୍ରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଓଡ୍ରାଫ୍ ଟିମ୍ଟି ତଳକୁ ଖସିଯାଇଛି ଏବଂ ଗୋଟିଏ ସଦସ୍ୟ ମଧ୍ୟ ପାଣି ଭିତରେ ବାହାରକୁ ବାହାରିଛନ୍ତି, ନିହାତି ରୂପେ ଚ୍ୟାଲେଞ୍ଜିଂ ରହିଛି ୟା ଭିତରେ ନିଜ ଜୀବନକୁ ବାଜି ଲଗାଇ ଓଡ୍ରାଫ୍ ଟିମ୍ ମଧ୍ୟ ଚେଷ୍ଟା କରୁଛି ବଞ୍ଚାଇବା ପାଇଁ ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁ 8-9 ଜଣ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ପାଣିରେ ବୁଡ଼ି ଯାଇଛନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଓଡ୍ରାଫ୍ ଟିମ୍ର ଯେଉଁ ରହିଛି ବୋଟ୍ଟି ପାଣିରେ ଫସି ରହିଛି। ହାତୀକୁ ଘଉଡ଼ାଇବା ସମୟରେ ହିଁ ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ଟି ରହିଛି ବର୍ତ୍ତମାନ ପାଣିକୁ ଖସିଯାଇଛି। ସେମାନେ ମଧ୍ୟ ଯଦି କହିପାରିବା 2-3 ଜଣ ସଦସ୍ୟ ପାଣି ମୁହାଁ ହୋଇଛନ୍ତି। ହାତୀ ମଧ୍ୟ ତଳ ଆଡ଼କୁ ଗତି କରିଛି। ଏ ସ୍ଥିତି ବୟାନ କରୁଛି କେତେ ଚ୍ୟାଲେଞ୍ଜିଂ ରହୁଛି ହାତୀକୁ ସୁରକ୍ଷା ଦେବା ପାଇଁ, କେତେ ଚ୍ୟାଲେଞ୍ଜିଂ ରହୁଛି ପ୍ରଖର ସ୍ରୋତ ତାକୁ ବଞ୍ଚାଇବା ପାଇଁ। ହାତୀ ମଧ୍ୟ ସେହିମାନଙ୍କ ଆଡ଼କୁ ଗତି କରୁଛି। ନିହାତି ରୂପେ ବହୁତ ଟପ୍ ରହିଛି ଏହି ଅପରେସନ୍। ଗଜରାଜକୁ ପ୍ରଖର ନଦୀରୁ ବଞ୍ଚାଇବା ପାଇଁ ରହିଛି ଏକ ଚ୍ୟାଲେଞ୍ଜିଂ। କେଉଁଠି ନା କେଉଁଠି ହାତୀ ମଧ୍ୟ ପୁନର୍ବାର ଗତିପଥକୁ ପରିବର୍ତ୍ତନ କରୁଛି, ଆଗମୁହାଁ ହେଉଛି। ଏ ଚିତ୍ର ନିହାତି ରୂପେ ଛାତିଥରା ଦୃଶ୍ୟ, ଏଥିପାଇଁ ଯେହେତୁ ବୋଟ୍ଟି ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ଫସି ସାରିଛି। କିଭଳି ଭାବେ ଓଡ୍ରାଫ୍ର ଯେଉଁ ଟିମ୍ ମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ତାଙ୍କୁ କିଭଳି ରକ୍ଷା କରାଯାଇପାରିବ, ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବେ ସଦସ୍ୟମାନଙ୍କୁ ଏଠି ସାହାଯ୍ୟ କରାଯାଇପାରିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଜାଲ ଫୋପଡ଼ା ଯାଉଛି, ସଦସ୍ୟମାନଙ୍କୁ ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚ୍ୟାଲେଞ୍ଜିଂର ଦୃଶ୍ୟ, ଅପରେସନ୍ ଗଜରାଜକୁ ସାହାଯ୍ୟ କରିବା ଦୃଶ୍ୟ ହେଉଛି, ତାରି ଭିତରେ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ମଧ୍ୟ ପୁରା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନେ ବର୍ତ୍ତମାନ ନିଜକୁ ବଞ୍ଚାଇବା ପାଇଁ ବି କଷ୍ଟସାଧ୍ୟ ହୋଇପଡ଼ିଛି। ଏ ଟିମ୍ ବୟାନ କରୁଛି ହାତୀ ଯେଉଁ ରହିଛି ଦନ୍ତା ହାତୀର ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ପୁରାପୁରି ଭାବେ ଫସି ରହିଯାଇଛନ୍ତି, ଯେଭଳି ଭାବେ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଏବଂ ବୋଟ୍ରୁ ସମ୍ପୂର୍ଣ୍ଣ ରୂପେ ଯେଉଁ 8-9 ଜଣ ସଦସ୍ୟ ଥିଲେ ବାହାରି ସାରିଛନ୍ତି। ଏତେ ପ୍ରଖର ପାଣିରେ ନିଜକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। ଆମେ ଆଶା କରିବା ଯଥାଶୀଘ୍ର ଯେଉଁ ଜାଲ ଫୋପଡ଼ା ଯାଉଛି ସେମାନଙ୍କୁ ରକ୍ଷା କରାଯାଉ, କାରଣ ଆମେ ଦେଖିପାରୁଥିବା ସାମ୍ନାରେ 2-3 ଜଣ ପାଣିରେ ଅଲରେଡି ଭାସୁଛନ୍ତି। ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟ ରହୁଛନ୍ତି ସେମାନଙ୍କୁ ବଡ଼ ପାଟିରେ ଚିତ୍କାର କରି ଜାଲକୁ ଧରିବା ପାଇଁ କୁହାଯାଉଛି। ଗୋଟେ ପଟେ ଗହଳି ଏତେ ମାତ୍ର ହୋଇଛି ସେମାନଙ୍କୁ ରୋକିବା ପାଇଁ ଯେ କେଉଁଠି ନା କେଉଁଠି ପ୍ରଶାସନ ସଫଳ ହୋଇପାରିନଥିବା ବେଳେ ଲୋକଙ୍କ ଗହଳି ସାଙ୍ଗକୁ ଓ ଗଡ୍